ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟକୁ। ତ ଆପଣଙ୍କୁ ଆଜି ଜଣେଇବି ଆପଣ କିପରି ଜଣେ IAS ଅଫିସର ବନିପାରିବେ, ଏବଂ IAS ଅଫିସର ବନିବା ପାଇଁ ଆପଣଙ୍କ ଯୋଗ୍ୟତା କ'ଣ ରହିବା ଦରକାର, ଏବଂ ଆପଣଙ୍କର ଏଜ୍ କେତେ ରହିବା ଦରକାର, ଏବଂ ଆପଣ ଏକ୍ଜାମ୍ଟି କେତେ ଥର ଦେଇପାରିବେ, ଏବଂ ଏକ୍ଜାମ୍ର ଷ୍ଟେଜ୍ କ'ଣ ରହୁଛି। ତ ଆପଣଙ୍କୁ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଜବ୍ ରିଲେଟେଡ୍ ଡାଟା ଆସିବ ତ ପ୍ରଥମେ ଆପଣ ପାଇପାରିବେ ଘରେ ବସି। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ କିପରି ଜଣେ IAS ଅଫିସର ବନିପାରିବେ ନା, ଫାଷ୍ଟ ଆପଣ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିବେ। ଆପଣଙ୍କର ଯୋଗ୍ୟତା ରହିବା ଦରକାର, ଆପଣ ଜଣେ ଗ୍ରାଜୁଏଟ୍ ହୋଇଥିବା ଦରକାର, ଏନି ଷ୍ଟ୍ରିମ୍ରେ ଯେକୌଣସି ଷ୍ଟ୍ରିମ୍ରେ ହେଉ ଆପଣ ଜଣେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ବିଟେକ୍ ହେଉ, ବିଫାର୍ମ ହେଉ, MBBS ହେଉ, ଯେକୌଣସି ଷ୍ଟ୍ରିମ୍ ହେଉ ଆପଣ ଜଣେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଏବଂ ଆପଣଙ୍କର ଏଜ୍ ରହୁଛି, ଯଦି ଆପଣ ଜେନେରାଲ୍ କାଟାଗୋରିରୁ ବିଲଙ୍ଗ୍ସ କରୁଛନ୍ତି ତ ଆପଣଙ୍କର ଏଜ୍ 21ରୁ 32 ବର୍ଷ ହୋଇଥିବା ଦରକାର। ଏବଂ ଆପଣଙ୍କର ଆଟେମ୍ପ୍ଟ ଏକ୍ଜାମିନେସନ୍ ଆଟେମ୍ପ୍ଟ ଆପଣ 6 ଥର ଦେଇପାରିବେ, 6 ଥର ଏକ୍ଜାମ୍ ଆଟେମ୍ପ୍ଟ କରିପାରିବେ। ତ ଯଦି SC ST ରୁ ବିଲଙ୍ଗ୍ସ କରୁଛନ୍ତି ତ ଆପଣଙ୍କର 21ରୁ 37 ବର୍ଷ ଏଜ୍ ରହୁଛି, ଯେଉଁଟାକି ଆଟେମ୍ପ୍ଟ ଲିମିଟ୍ ସେମିତି କିଛି ନାହିଁ, ଆପଣ ବହୁତ ଥର ଦେଇପାରିବେ। ତ ଯେଉଁଟା OBC ରହୁଛି 21ରୁ 35 ବର୍ଷ, ତ ସେମାନେ 9 ଥର ଆଟେମ୍ପ୍ଟ କରିପାରିବେ ଏକ୍ଜାମ୍। ତ ଯେଉଁମାନେ ଫିଜିକାଲ୍ ଡିସାବିଲିଟି ହ୍ୟାଣ୍ଡିକ୍ୟାପ୍ଡ କହିବାକୁ ଗଲେ ଚଳେ, ସେମାନଙ୍କର ଏଜ୍ ରହୁଛି 21ରୁ 42 ବର୍ଷ। ଏବଂ ଯଦି ସେ ଜେନେରାଲ୍ ବା OBC କାଷ୍ଟକୁ ବିଲଙ୍ଗ୍ସ କରୁଛନ୍ତି ସେମାନେ 9 ଥର ଆଟେମ୍ପ୍ଟ କରିପାରିବେ, ଏବଂ ଯଦି SC ST କୁ ବିଲଙ୍ଗ୍ସ କରୁଛନ୍ତି ସେମାନଙ୍କର କିଛି ସେମିତି ଲିମିଟ୍ ନାହିଁ। ଏବଂ ଏକ୍ଜାମ୍ଟି ଆପଣଙ୍କର 3ଟା ଷ୍ଟେଜ୍ରେ ହେବ, ଯେଉଁଟାକି UPSC କଣ୍ଡକ୍ଟ କରୁଛି, ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ଯେଉଁଟା କଣ୍ଡକ୍ଟ କରୁଛି, ତ ସିଏ ଆପଣଙ୍କୁ 3ଟା ଷ୍ଟେଜ୍ରେ ଏକ୍ଜାମ୍ କରିବ। ପ୍ରଥମ ଷ୍ଟେପ୍ ଯେଉଁଛି ପ୍ରିଲିମିନାରୀ, ସେକେଣ୍ଡ ମେନ୍, ଥାର୍ଡ଼ଟା ହେଉଛି ଇଣ୍ଟରଭ୍ୟୁ। ତ ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣଙ୍କର 2ଟା ପେପର୍ ଆପଣଙ୍କର ପରୀକ୍ଷା କରିବ, ଯେଉଁଟାକି ରହିଯିବ ଅବଜେକ୍ଟିଭ୍। ଆପଣ 100-100 ମାର୍କର 2ଟା ପେପର୍ ପରୀକ୍ଷା ଦେବେ, ଗୋଟେ ହେଉଛି ଜେନେରାଲ୍ ଷ୍ଟଡି ଆଉ ଗୋଟେ CSAT। ତ ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଇ ହେଉଛନ୍ତି ତ ମେନ୍କୁ ଆପଣ ପ୍ରମୋସନ୍ ହେଉଛନ୍ତି, ତ ମେନ୍ ଏକ୍ଜାମ୍ ଆପଣ ସବଜେକ୍ଟିଭ୍ ରହିବ, ଯାହାର ଟୋଟାଲ୍ ମାର୍କ ରହିବ 1750 ମାର୍କ। ଏବଂ ଆପଣ ଏଇଟା ରହିବ ସବଜେକ୍ଟିଭ୍, ଯେଉଁଥିରେ ସବଜେକ୍ଟ ରହୁଛି ଆପଣଙ୍କର GS, ଅପ୍ସନାଲ୍ ଟପିକ୍ ଏବଂ SA, ଏହି ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ ସବଜେକ୍ଟିଭ୍, ଯାହା ଟୋଟାଲ୍ ମାର୍କ ରହୁଛି 1750 ମାର୍କ। ତ ଯଦି ଆପଣ ମେନ୍ କ୍ୱାଲିଫାଇ ହେଉଛନ୍ତି ତ ଆପଣ ଇଣ୍ଟରଭ୍ୟୁ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପଣଙ୍କର ଇଣ୍ଟରଭ୍ୟୁ 45 ମିନିଟ୍ର କରାଯିବ, ଯାହା ମାର୍କ ରହୁଛି 275 ମାର୍କ। ଆପଣଙ୍କର ଡିଫରେଣ୍ଟ ଫିଲ୍ଡରୁ ଆପଣଙ୍କୁ କୋଶ୍ଚିନ୍ କରାଯିବ। ତ ଏହା ଥିଲା ଆପଣ କିପରି ଆପଣ IAS ଅଫିସର ବନିପାରିବେ, ଏହା ଥିଲା ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇ। ତ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏବଂ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ଆପଣଙ୍କ ସାଙ୍ଗମାନଙ୍କ ତ